ଗୋଟିଏ ଜଙ୍ଗଲରେ ଏକ ସିଂହ ରହୁଥିଲା। ସିଂହଟି ବହୁତ ବଳବାନ ଥିଲା। ସେ ତା ବଳ ପଣିଆରେ ଜଙ୍ଗଲର ପଶୁପକ୍ଷୀ ମାନଙ୍କୁ ମାରି ଖାଇ ଦେଉଥିଲା। ଆଉ ନିଜ ବଳପଣ ଯୋଗୁଁ ସେ ସେହି ଜଙ୍ଗଲର ରାଜା ହୋଇଥିଲା। କିନ୍ତୁ ଗୋଟିଏ ରାଜା ତା ପ୍ରଜାମାନଙ୍କ ଉପରେ ଯେଉଁ କର୍ତ୍ତବ୍ୟ କରିବା କଥା ସେ ତାହା ନ କରି ଓଲଟା ସେମାନଙ୍କୁ ଶିକାର କରି ଖାଉଥିଲା। ସିଂହଟି ପ୍ରତିଦିନ ଗୁମ୍ଫାରୁ ବାହାରେ ଆଉ ମନ ଇଚ୍ଛା ପଶୁମାନଙ୍କୁ ମାରି ଖାଏ। ଆଉ ସନ୍ଧ୍ୟା ହେଲେ ଗୁମ୍ଫାକୁ ଫେରେ। ଧୀରେ ଧୀରେ ସେହି ଜଙ୍ଗଲରେ ପଶୁପକ୍ଷୀ ମାନଙ୍କ ସଂଖ୍ୟା କମିବାକୁ ଲାଗିଲା। ସେଥିପାଇଁ ସେହି ଜଙ୍ଗଲରେ ଥିବା ସବୁ ପଶୁପକ୍ଷୀ ମାନେ ଚିନ୍ତିତ ହୋଇ ପଡିଲେ। ଆଉ ସମସ୍ତେ ଚିନ୍ତା କଲେ ଯେ ଯଦି ଏମିତି ସିଂହ ରାଜାଙ୍କ ଶାସନ ଲାଗି ରହିବ ତାହେଲେ ଯାଇ କମ ଦିନରେ ଜଙ୍ଗଲଟା ଭୂତ କୋଠି ପାଲଟି ଯିବ। ସେଥିପାଇଁ ସେମାନେ ଦିନେ ରାତିରେ ଏକ ସଭା କଲେ। ଆରେ ଭାଇ ମାନେ ସମସ୍ତେ ଶୁଣ, ଆମେ ଯେତେ କହିଲେ ବି ଆମ ମହାରାଜା ଆମ କଥା ରଖୁନାହାନ୍ତି। ସେ ତାଙ୍କ ପ୍ରଜା ମାନଙ୍କୁ ଭଲସେ ଶାସନ କରିବା ବଦଳି ଗୋଟାଏ ପରେ ଗୋଟାଏ ପଶୁଙ୍କୁ ମାରି ଖାଉଛନ୍ତି। ଯଦି ଏମିତି ହୋଇ ଚାଲିବ ତାହେଲେ ଆମ ଜଙ୍ଗଲଟା ଆଉ ଜଙ୍ଗଲ ଭଳି ଲାଗିବନି। ହେଲେ ଆମେ କରିବା କଣ ବାଘ ଭାଇ? ସିଂହ ରାଜାଙ୍କୁ ପାରିଲା ଭଳି ଶକ୍ତିଶାଳୀ ଆମ ଜଙ୍ଗଲରେ ଆଉ କିଏ ଅଛି? ଯୋଉ କାଳେ ତୁମେ ନିଜେ ହାର ମାନି ଯାଉଛ, ତାହେଲେ ଆଉ କିଏ ଶକ୍ତିଶାଳୀ ଅଛି? ଭାଲୁ ଭାଇ, ଆମ ପାଖରେ ବଳ ନଥିଲେ କଣ ହେଲା? ବେଳେ ବେଳେ ବହୁତ ବଳବାନ ପ୍ରାଣୀକୁ ବଳରେ ନ ପାରିଲେ ବୁଦ୍ଧିରେ ପରାଜିତ କରିବାକୁ ହୁଏ। ତେଣୁ ଆମକୁ ବୁଦ୍ଧି ଲଗାଇ ସିଂହ ରାଜାଙ୍କୁ ପରାସ୍ତ କରିବାକୁ ପଡିବ। ଏଣିକି ବବୁଲ ଜୀବଟା ହେଇଛୁ, ଫୁଙ୍କି ଦେଲେ ଉଡିଯିବୁ। କହିଲେ କଣ ନା ସିଂହ ରାଜାଙ୍କୁ ବୁଦ୍ଧିରେ ପରାସ୍ତ କରିବ। ହଁ ହଁ, ମୁଁ ସିନା ବକୁଟେ ପ୍ରାଣୀ, ତୁମେ ତ ବଡ ଚତୁର ନା। କାଇଁ ସିଂହ ରାଜାଙ୍କୁ କେମିତି ପରାସ୍ତ କରାଯିବ ଆଜି ପର୍ଯ୍ୟନ୍ତ ତୁମ ମୁଣ୍ଡରେ ଗୋଟିଏ ଉପାୟ ଚିନ୍ତା କରିଛ? ମୁଁ ଜାଣିଛି ତ ତୁ ସେଇଟା କହିବୁ। ଆଉ ଆରେ ମଣ୍ଡା ଖିଆ ଅସୁର ସିନା ମଣ୍ଡା ପିଠା ଖାଇ ଗାଁ ଲୋକଙ୍କୁ ଆଉ ଖାଇଲାନି। ହେଲେ ଆମ ମହାରାଜା ତ ପଶୁ ମାଂସ ଖାଇବା ଛଡା ଆଉ କିଛି ଜାଣିନାହାନ୍ତି। ଆମେ କରିବା କଣ? ତୁମେ ମାନେ ଯଦି ଚାହୁଁଛ ତାହେଲେ ମୁଁ ଗୋଟେ ଉପାୟ କହିବି। ଆରେ କହୁନୁ, କି ଉପାୟ କହ? ହଉ ବାଘ ମାମୁଁ, କହୁଛି। ମୋ ମତରେ ଗାଁ ଲୋକମାନେ ମଣ୍ଡାଖିଆ ଅସୁର ପାଖକୁ ଗୋଟିଏ ଲୋକ ପଠାଇଲା ଭଳିଆ ଆମେ ବି ପାଳି କରିକି ପ୍ରତିଦିନ ଜଣକେ କରି ସିଂହ ରାଜା ପାଖକୁ ଯିବା। ହଁ, ଏଇଆ ହିଁ ଠିକ ଲାଗୁଛି। ଦିନେ ନା ଦିନେ ତ ଆମେ ସମସ୍ତେ ମରିବା। ଯଦି ଆମେ ପାଳି କରିକି ସିଂହ ରାଜା ଗୁମ୍ଫାକୁ ଯିବା ତାହେଲେ କମ ସେ କମ ଆମ ଜଙ୍ଗଲଟା ତ କିଛି ଦିନ ପାଇଁ ବଞ୍ଚିଯିବ।